ପରିବା ଭିତରେ ସଜନା ଛୁଇଁ ଖାଇବାକୁ ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥାଏ। ଏଥିରେ ଡାଲମା, ସନ୍ତୁଳା, ଭଜା ଏମିତି ଅନ୍ୟାନ୍ୟ ପ୍ରକାର ସବୁ ରେସିପି ତିଆରି ହୋଇଥାଏ। ଆଉ ଆଜି ଚାଲନ୍ତୁ ସେସବୁ ନ କରି ଆଜି ଗୋଟେ ସହଜ ଆଉ ନୂଆ ରେସିପି ତିଆରି କରିବା। ସେଥିପାଇଁ ଦେଖନ୍ତୁ ମୁଁ କିଛି ଫ୍ରେଶ୍ ସଜନା ଛୁଇଁ ନେଇଥିଲି, ତାକୁ ସିମ୍ ଆଞ୍ଚରେ ଗ୍ୟାସ୍ରେ ଛୋଟ ଛୋଟ ଖଣ୍ଡ କରି କାଟିଦେଇ ତାକୁ ପୋଡ଼ି ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି। ତାପରେ ତାକୁ ସେସବୁ ଚିରି ଆଉ ତା ଭିତରୁ ସବୁ ରସ ବାହାର କରିଦେଲି। ରସ ବାହାର ଦେଇ ସାରିଲା ପରେ ସେଥିରେ କିଛି ଲୁଣ ଆଉ କଟା ପିଆଜ, ଅଳ୍ପ ଟିକେ ରସୁଣ ଆଉ ଟିକେ କଞ୍ଚା ଲଙ୍କା ଦେଇ ତାକୁ ଭଲ ଭାବରେ ଛେଚି ଦେଇଥିଲି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ ଏବେ ଭଲ ଭାବରେ ଛେଚି ହେଇସାରିଲା, ରେଡ଼ି ହେଇଗଲା ମୋର ସଜନା ଛୁଇଁ ଚଟଣି। ତାପରେ ତା ଉପରେ ତାକୁ କିଛି କଞ୍ଚା ସୋରିଷ ତେଲ ଦେଇ ଚକଟି ଦେଲି, ରେଡ଼ି କରିଦେଲି ମୋର ସଜନା ଛୁଇଁ ଚଟଣି। ଏବେ ଦେଖିବା ଟେଷ୍ଟ କରିବା। ବହୁତ ଟେଷ୍ଟ ହେଇଛି। ଏହା ମୁଁ ଫାଷ୍ଟ ଥର ଖାଇଛି, କିନ୍ତୁ ବହୁତ ଟେଷ୍ଟ ହେଇଛି। ରହୁଛି, ଆପଣ ମଧ୍ୟ ଟ୍ରାଏ କରି ଦେଖିବେ।